ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଲର୍ନ ଆଣ୍ଡ ଗ୍ରୋ ଚ୍ୟାନେଲରେ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ପିଏମ୍ କିଷାନରେ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଲିଷ୍ଟରେ ଆପଣଙ୍କ ନାମ ଥିଲେ ମଧ୍ୟ ଆପଣଙ୍କର ଖାତାରେ ଟଙ୍କା ଜମା ହେବ ନାହିଁ। ପିଏମ୍ କିଷାନ ଯୋଜନାରେ ଆସୁଛି ଏକ ନୂଆ ଅପଡେଟ୍, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଉଛନ୍ତି, ତେବେ ଭିଡ଼ିଓକୁ ନିହାତି ଦେଖନ୍ତୁ। କେବଳ କେୱାଇସି ନୁହଁ, ଏବେ ପିଏମ୍ କିଷାନ ଯୋଜନାରେ ବଡ଼ ଅପଡେଟ୍ ଆସୁଛି ଜମିବାଡ଼ିକୁ ନେଇ। ଯଦି ଆପଣଙ୍କ ନାମରେ ଜମିବାଡ଼ି ନାହିଁ, ତେବେ ବାଦ ପଡ଼ିବେ ପିଏମ୍ କିଷାନ ଯୋଜନାରୁ। ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ପିଏମ୍ କିଷାନ ଯୋଜନାରେ ହଉ କିମ୍ବା ସିଏମ୍ କିଷାନ ଯୋଜନାରେ ହଉ, ନିଜ ନାମରେ ଜମି ନଥିଲେ ମଧ୍ୟ ଟଙ୍କା ପାଉଥିଲେ। ଯେମିତିକି ଆପଣଙ୍କର ଜେଜେବାପାଙ୍କ ନାମରେ ଜମି ହଉ କିମ୍ବା ଶ୍ୱଶୁରଙ୍କ ନାମରେ ଜମି ହଉ, ସେ ଜମି ଥ୍ରୋରେ ଆପ୍ଲାଏ କରିଛନ୍ତି, ଯାହା ଫଳରେ କି ଆପଣଙ୍କୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରୁ ଟଙ୍କା ମିଳୁଛି। କିନ୍ତୁ ଏବେ ବଡ଼ ଅପଡେଟ୍ ଆସୁଛି। ଯାହାର ନିଜ ନାମରେ ଜମି ନଥିବ, ତ ସେ ମଧ୍ୟ ଆଉ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବ ନାହିଁ। ତ ଏଥିପାଇଁ ସରକାର ଏବେ କୃଷକ ପଞ୍ଜୀକରଣ ଷ୍ଟାର୍ଟ କରିଛନ୍ତି। ଯଦି ଆପଣଙ୍କର ନିଜ ନାମରେ ଜମି ଥିବ, ତ ସେଇମାନେ କୃଷକ ପଞ୍ଜୀକରଣ କରିପାରିବେ। ଏହି କୃଷକ ପଞ୍ଜୀକରଣ କରିବା ପାଇଁ ନିହାତି ଜରୁରୀ। ଯଦି ଆପଣଙ୍କ ନିଜ ନାମରେ ଜମି ଥିବ, ତେବେ କୃଷକ ପଞ୍ଜୀକରଣ କରିନିଅନ୍ତୁ, ଯାହା ଫଳରେ କି ଆଗାମୀ ଦିନରେ ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରୁ ଟଙ୍କା ପାଇବା ପାଇଁ ବଞ୍ଚିତ ହେବେ। ଯଦି ଆପଣମାନେ ପଞ୍ଜୀକରଣ ନ କରୁଛନ୍ତି, ତେବେ ଆଉ ଟଙ୍କା ପାଇପାରିବେ ନାହିଁ। ଏବେ ଆପଣମାନେ ଦେଖୁଥିବେ, ଖୁବ୍ ଶୀଘ୍ର ଭୂମିହୀନ ଚାଷୀଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ମିଳିବ ନାହିଁ। ଆଉ ଯେଉଁମାନଙ୍କର ଭୂମି ଥିବ, ତାଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ଆପଣମାନେ ଆଗରୁ ଜାଣିଥିବେ, ଜମି ଥାଉ କିମ୍ବା ନଥାଉ, ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ। କିନ୍ତୁ ଏବେ ଭୂମିହୀନ ଚାଷୀଙ୍କୁ ଆଉ ଟଙ୍କା ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁକରି ଏବେ ବି ସମୟ ଅଛି, ଆପଣମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ କୃଷକ ପଞ୍ଜୀକରଣ କରିନିଅନ୍ତୁ। ତେବେ ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ, ନଚେତ୍ ଆଉ ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନଙ୍କର ଜମି ନାହିଁ କିମ୍ବା ଜେଜେବାପା, ଶ୍ୱଶୁର ନାମରେ ଜମି ଥାଏ, ତେବେ ସେ କ୍ଷେତ୍ରରେ ତାଙ୍କ ନାମରୁ ଆପଣଙ୍କ ନାମକୁ ଜମି ଟ୍ରାନ୍ସଫର କରି କୃଷକ ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ କି ଆପଣ ମଧ୍ୟ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ଲାଭ ଉଠି ପାରିବେ। ନଚେତ୍ ଆଉ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ଲାଭ ଉଠି ପାରିବେ ନାହିଁ। ଆପଣ ତ ଜାଣିଲେ, ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। କାହିଁକି ନା ଏବେ ଜମି ଅଲଗା ଲୋକଙ୍କ ନାମରେ ଥିଲେ ମଧ୍ୟ ଆପଣଙ୍କ ନାମକୁ ଟ୍ରାନ୍ସଫର କରିହେଉଛି, ଆଉ ମଧ୍ୟ କୃଷକ ପଞ୍ଜୀକରଣ ଚାଲିଛି। ଏ ଥିଲା ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାକୁ ନେଇ କିଛି ବଡ଼ ଅପଡେଟ୍। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।